ନମସ୍କାର ବନ୍ଧୁମାନେ, ମୁଁ କାଶୀନାଥ ଦାସ। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୟାବେଦକୁ। ମୁଁ ଆପଣମାନଙ୍କୁ କହିଥିଲି କି ଆପଣ ମୋବାଇଲ ନମ୍ବର କିପରି ସିଲେକ୍ସନ୍ କରିବେ। ପ୍ରତ୍ୟେକଟି ସଂଖ୍ୟା ମୁଁ କହିଦେଇଛି ଆଗରୁ। ପ୍ରତ୍ୟେକଟି ନମ୍ବର ଉପରେ କେଉଁ କେଉଁ ଗ୍ରହ ବାସ କରନ୍ତି ପ୍ରଥମେ ଜାଣି ରଖନ୍ତୁ। ପ୍ରତ୍ୟେକଟି ନମ୍ବର ଉପରେ କେଉଁ କେଉଁ ଗ୍ରହ ବାସ କରୁଛନ୍ତି ବା କେଉଁ ଗ୍ରହର ଆଶୀର୍ବାଦ ରହୁଛି ପ୍ରତ୍ୟେକ ନମ୍ବର ଉପରେ। 1 ନମ୍ବର ହେଲା ସୂର୍ଯ୍ୟଦେବ, 2 ନମ୍ବର ଚନ୍ଦ୍ରମା ଚନ୍ଦ୍ର, 3 ନମ୍ବର ଦେବଗୁରୁ ବୃହସ୍ପତି, 4 ନମ୍ବର ରାହୁ, 5 ନମ୍ବର ହେଲା ବୁଧ, 6 ନମ୍ବର ଶୁକ୍ର, 7 ନମ୍ବର କେତୁ, 8 ନମ୍ବର ଶନି ମହାରାଜ, 9 ନମ୍ବର ହେଲା ମଙ୍ଗଳ। ପ୍ରତ୍ୟେକ ନମ୍ବର ପ୍ରତ୍ୟେକ ଗ୍ରହମାନଙ୍କୁ ନ୍ୟୁମରୋଲୋଜି ହିସାବରେ ଦିଆଯାଇଛି। ଆପଣ ଯେତେବେଳେ ମୋବାଇଲ ନମ୍ବରଟି ୟୁଜ୍ କରୁଛନ୍ତି, ଗୋଟିଏ ଛୋଟିଆ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମୋବାଇଲ ଭିତରେ 2 4 8 ଅଛି କି? ଆଉ ଯଦି 2 4 8 ଅଛି ଆପଣଙ୍କ ମୋବାଇଲ ନମ୍ବରରେ, ତାହେଲେ ଆଜି ହିଁ ସେ ନମ୍ବରକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କର ଟଙ୍କା ବା ଜବ୍ ବା ରିଲେସନସିପ୍ ଚାହେ ବିଜନେସ୍ରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତୁରନ୍ତରୁ ତୁରନ୍ତ ନମ୍ବରଟି ଚେଞ୍ଜ କରନ୍ତୁ ଆଉ ନୂଆ ନମ୍ବର ଆପଣଙ୍କ ଜୀବନରେ ଲାଇଫ୍ରେ ଯୋଡ଼ନ୍ତୁ। ଆପଣ ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଉଛି କି ନାହିଁ। ଆପଣ ଗୋଟେ ଆଗରୁ ଗୋଟେ ନମ୍ବର ୟୁଜ୍ କରୁଥିଲେ, ସେ ନମ୍ବର ଭିତରେ 2 4 8 ଥିଲା। ଆଜି ଯେଉଁ ନମ୍ବରଟି ଆପଣ ୟୁଜ୍ କରିବେ ତା ଭିତରେ 2 4 8 ନ ରହିବା ଦରକାର। ହଁ, 2 4 8 ନ ରହିଲେ କ'ଣ ହେବ? 2 4 8କୁ କାହିଁକି ବାରଣ କରାଯାଇଛି ତା ବି ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। 2 ନମ୍ବର ହେଲେ ଚନ୍ଦ୍ରମା, ଚନ୍ଦ୍ରମା ନମ୍ବର 15 ଦିନ ଉଜ୍ଜଳ ହେବ, 15 ଦିନ ଅନ୍ଧାର ହେବ। ଆପଣ କ'ଣ ଚାହୁଁଛନ୍ତି କି 15 ଦିନ ମୁଁ ହସେ, 15 ଦିନ କାନ୍ଦେ? କେହି କେବେ ଚାହାନ୍ତିନି ନା, ହେଲେ ଆପଣ ବି କେମିତି ଚାହିଁବେ? ନମ୍ବର କୌଣସି ଖରାପ ନାହିଁ, କିନ୍ତୁ ବାରଣ ଏଇଥିପାଇଁ କରାଯାଇଛି। 4 ନମ୍ବର ହେଲା ରାହୁ। ଆପଣ ସମସ୍ତେ ଜାଣିଛନ୍ତି ରାହୁର କାମଟା କ'ଣ, ମୋତେ ଆଉ ବେଶୀ କହିବା ପାଇଁ ପଡ଼ିବନି। ରାହୁର କ'ଣ କାମ ଆପଣ ଖୁବ୍ ଭଲ ଭାବେ ଜାଣିଛନ୍ତି। ତାଙ୍କ ମନ ଯୁଆଡ଼େ ହେବ ସେ ସିଆଡ଼େ ଯିବେ। ତାଙ୍କ କେତେବେଳେ କ'ଣ ମୁଣ୍ଡରୁ ମାଇଣ୍ଡ ସେଟ୍ କରିବେ ତା କେହି ଜାଣନ୍ତିନି। ଆଉ ରାହୁ ଯେତେବେଳେ ଦିଏ ନା, ଛପର ଫାଡ଼ିକି ଦିଏ। ଆଉ ହେଲା 8, 8 ହେଲା ଶନିଙ୍କ ନମ୍ବର। ଶନି ମେହନତ ବହୁତ କରିବ, ଇମାନଦାରୀରେ ମେହନତ କରିବ, ବହୁତ ମେହନତ କରିବ, ତାପରେ ଫଳ ପ୍ରଦାନ କରିବ। ସେତେବେଳକୁ ଆପଣଙ୍କର ସମୟ ଗଡ଼ି ଯାଇଥିବ ବହୁତ। ତେଣୁ କରିକି ମୋବାଇଲ ନମ୍ବରରେ 2 4 8କୁ ବାରଣ କରାଯାଇଛି। ଆଉ ଆପଣଙ୍କ ମୋବାଇଲ ନମ୍ବର ଟୋଟାଲ କେତେ ହେବା ଦରକାର ତାକୁ ବି ଆପଣ ଡେଟ୍ ଅଫ୍ ବାର୍ଥ ଅନୁସାରେ ହିଁ ସିଲେକ୍ସନ୍ କରିବେ। ଯେପର୍ଯ୍ୟନ୍ତ ଆପଣ ଡେଟ୍ ଅଫ୍ ବାର୍ଥ କମେଣ୍ଟ ସେକ୍ସନରେ ମୋତେ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କହିପାରିବିନି, କାରଣ ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥ କେହି କେବେ ଚେଞ୍ଜ କରିପାରିବେନି। ଡେଟ୍ ଅଫ୍ ବାର୍ଥରେ ଆପଣମାନଙ୍କର ସମସ୍ତଙ୍କର ଫିକ୍ସ। କିନ୍ତୁ ଆମେ ଚେଞ୍ଜ ଜୀବନରେ 2ଟି ଜିନିଷ କରିପାରିବା, ଏତିକିଟା ମନେ ରଖନ୍ତୁ। ଗୋଟିଏ ହେଲା ମୋବାଇଲ ନମ୍ବର, ଗୋଟେ ହେଲା ନେମ୍ ନମ୍ବର। ଆପଣ ନେମ୍ଟାକୁ କରେକ୍ସନ୍ ବି କରିବାର ଅଛି। ମୁଁ କହୁନି ଯେ ଆପଣ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ କିଛି ଚେଞ୍ଜ କରିଦିଅନ୍ତୁ, କିନ୍ତୁ କରୁଛନ୍ତି, ବହୁତ ଲୋକ କରୁଛନ୍ତି, ବହୁତ ଫିଲ୍ମ ଷ୍ଟାର, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ଅଛନ୍ତି ଆମର କୁହନ୍ତୁ। ଆଉ ମୁଁ ଆପଣଙ୍କୁ କହିବି, ଆମର ଓଡ଼ିଶାରେ ଗୋଟିଏ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ମାଷ୍ଟର, ସିଏ ତାଙ୍କର ଖାଲି ନେମ୍ ନାମଟାକୁ ଖାଲି ଚେଞ୍ଜ କରିଛନ୍ତି ନ୍ୟୁମରୋଲୋଜି ଅନୁସାରେ। ଆଉ ତାଙ୍କର ଆଜି କେଉଁ ଲେବୁଲରେ ଅଛନ୍ତି ସିଏ, ସେ କଥା ଆପଣ ଜାଣିନାହାନ୍ତି। କିନ୍ତୁ ମୁଁ କହିବି, ନିଶ୍ଚିତ କହିବି, ଆପଣମାନେ ବି ଜାଣିବେ। କିନ୍ତୁ ଆପଣ ସେଥିପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।